ଏହି ଭିଡ଼ିଓଟି ଖାଲି ମନୋରଞ୍ଜନ ଭିତ୍ତିକ। କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କୌଣସି କଣ୍ଟ୍ରୋଭର୍ସି ଖଡ଼ା ନ କରି ଚୁପଚାପ ଭିଡ଼ିଓଟିକୁ ଦେଖି କମେଣ୍ଟ ଗୋଟେ ଦେଇ ପଳାନ୍ତୁ। ଆପଣମାନେ ଖୁସି ତ? ଆଜି ମତେ ହଲିଉଡ ବିଷୟରେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହଲିଉଡରେ ସମସ୍ତେ ନିଜକୁ ନିଜେ ଗୋଟେ ମୁଣ୍ଡି ଭାବି ଦେଇଛନ୍ତି। ଏମାନଙ୍କର ତେଲ ଟିକେ ଅଧିକ ହେଇଯାଇଛି, ସେଥିପାଇଁ ସେମାନେ ମୁଣ୍ଡରେ ନ ଭରି ସେଥିରେ ବରା ଛାଣି ଖାଉଛନ୍ତି। ଏହା ସହିତ ଏମାନଙ୍କର ଟିକେ ଭଦ୍ରାମି ସହ ଗଲୁଆ ଦୋଷ ରହୁଅଛି, ଯେଉଁଥିପାଇଁ ୟାଙ୍କ ଫିଲ୍ମ ଗୁଡ଼ିକ ଫ୍ଲପ୍ ହେଇ ହେଇ ଚାଲୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଧନ୍ୟବାଦ। ବାବୁ ଭାଇ, ଏବେ ଯୋଉ ହଲିଉଡରେ ଚାଲିଛି କଣ୍ଟ୍ରୋଭର୍ସି, କ୍ୟାଟ୍ ଫାଇଟ୍ ଚାଲିଛି, ସେଟା କଣ୍ଟ୍ରୋଭର୍ସି ନୁହଁ, କ୍ୟାଟ୍ ଫାଇଟ୍ କହିହବ, ଚାଲିଛି, ଏଥିରେ ଆପଣଙ୍କର ମତ କଣ? ଦେଖ, ମୁଁ ସିଧା ସିଧା କହୁଛି, ମତେ ଏଇ କଣ୍ଟ୍ରୋଭର୍ସି ଭିତରେ ପଶାଅନି, କାରଣ ମୁଁ ଆଗରୁ ଗୋଟେ କଣ୍ଟ୍ରୋଭର୍ସି ଭିତରେ ପଶି ବହୁତ କିଳା ନେଇଅଛି। ସେ କିଳା ଗୁଡ଼ିକୁ ମୁଁ ବାହାର କରିପାରିନି। ଆଉ ଇଏ ଅଧିକା ହେଇଗଲେ ଓଭରଲୋଡ୍ ହେଇଯିବ, ସେତେବେଳକୁ ଫାଟି ଗାଣ୍ଡି ଫାଟି ଚଉବାଳ ହେଇଯିବ। ନାଇଁ ନାଇଁ ଭାଇ, ଆପଣ ତ ହଲିଉଡର ସୁପରଷ୍ଟାର, ଆପଣଙ୍କୁ କିଏ କଣ କହିବ? ଦେଖ, ମତେ ସେ ଆଇମା ଗପ ଗୁଡ଼ା ଭଲ ଲାଗେ। ସେ ଆଇମା ଗପ ଶୁଣି ଶୁଣି ଆଜି ପର୍ଯ୍ୟନ୍ତ ମୁଁ ଏଇଭଳି ଅବସ୍ଥାରେ ଚଳିଅଛି। ତମେ ମିଡ଼ିଆ ବାଲା ଯୋଉ ଏ କଣ୍ଟ୍ରୋଭର୍ସିଟାକୁ କରିଦେଲ, ମତେ କାହିଁକି ଏଥିରେ ଘୁଷାରୁଛ? ଦେଖୁଛ ତ, ମୋର ଚାରି ଫାଳ ହେଇସାରିଲାଣି, ଆଉ କେତେ ଫାଳ କରିବ? ସୋ that ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ଆପଣ ଏବେ ଯାଇପାରିବେ। ମୁନ୍ନା ଭାଇ, ଅଲିଉଡ଼ କଳି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଏ ଅଲିଉଡ଼ରେ କିଏ ମୁଣ୍ଡି ଜଣା ନାହିଁ, ଜଣା ନାହିଁ। କେବେ ସାଉଥରୁ କପି, କେବେ ବଲିଉଡରୁ କପି, ଏଇଭଳି କରି କରି ଆମ ଜୀବନ ଚଳିଯାଇ। ଏ ଜୀବନେ କିଛି ମାନେ ନାହିଁ ନାହିଁ। ଦେଖନ୍ତୁ, ଆମ ବେଳକୁ ପାଣି ଅଧିକ ହଉଥିଲେ ଆମେ ତାକୁ ଚୁଲିରେ ମାରି ଫୁଟେଇକି ପିଇ ଯାଉଥିଲୁ, କିନ୍ତୁ ଏମାନଙ୍କର ଟିକେ ଅସୁବିଧା ହଉଛି। ଏମାନେ ସେ ପାଣିକି ମାରିକି ଫୁଟେଇକି ପିଇ ପାରୁନାହାନ୍ତି। ତେଣୁ ମୋ କହିବା କଥା, ମାନେ ପାଣି ପିଇବା ଶିଖନ୍ତୁ। ଇଏ ଓଡ଼ିଶା ବିଭାଜନ ବିଷୟରେ କଣ କହିବେ ଆପଣ? ମୁଁ କହିବି, ଏମାନଙ୍କ ପଛରେ ଗୋଟେ ଗୋଟେ ସୁନ ଫୁଟୁକା ଲଗେଇକି ଫୁଟେଇ ଦିଅ। ଯଦି ସୁନ ଫୁଟୁକା ସର୍ଟ ପଡ଼ୁଛି, ତେବେ ମୋ ପାଖକୁ ଆସ, ମୁଁ ଯୋଗେଇ ଦେବି। ଓହ, କି ଧନ୍ଦା ଚଲେଇଛନ୍ତି ଏଇଠି କହିଲ? ସାର୍, କି ବାର ଫିଲ୍ମ କରୁଛ ଯେ ତମେ ଏମିତି ଫିଲ୍ମ କରୁଛ, ଆମ ଓଡ଼ିଶା ଦ୍ୱିବିଭାଜନ ହେବାକୁ ବସିଲାଣି। ଓହ, ଏମାନଙ୍କର ତ ଯୋଉ ଫିଲ୍ମ କରୁଛନ୍ତି, ସାଉଥରେ ଯଦି ହେଲା ସେ ସୁଇମିଂରେ ପୁଲରେ ଗାଧଉଛି, ଏମାନେ ଆଣି କ'ଣ କରିଦେବେ ନା ପୋଖରୀରେ ଗାଧେଇବେ। ସେମାନେ ଯଦି ବିଜନେସମ୍ୟାନ୍ ହେଇଥିବେ, ଏମାନେ କ'ଣ କରିବେ? ଦୋକାନ ବାଲା ହେଇଥିବେ। ପୁରା ତାଙ୍କ ଫିଲ୍ମରୁ କପି ପେଷ୍ଟ ଗୋଟେ କରି ଆଣି ପକେଇଦେବେ, ଜଷ୍ଟ ନା କ'ଣ ଆମେ ବନେଇଛୁ, ଆମେ ଲେଖିଛୁ, ଆମେ କରିଛୁ। ଏତେ କାଢ଼ ତମର କିଛି ନାହିଁ। ମୁଁ ଯାଉଛି ଆଜି, ତମେ ଆସ, ମୁଁ ସୁନୁ ଫଟକା ଦଉଛି। ଏମାନଙ୍କ ଗାଣ୍ଡ ପଛରେ ଗୋଟେ ଗୋଟେ ଲଗାଇ ଫୋଡ଼ାଇ ଦିଅ। ଆଉ ମୋର କିଛି କହିବାର ନାହିଁ। ହଉ, ରହିଲି। ହଁ, ମୁଁ ଜାଣିଛି ଆପଣ ମୋତେ କେଉଁ କ୍ୱେଶ୍ଚନ୍ ପଚାରିବେ, ମୁଁ ଜାଣିଛି। ଆକ୍ଚୁଆଲି ସେ ଚକୁଳି ପିଠା କତିରେ ମୁଁ ଟିକେ ପଶିଯାଇଛି। ସେ ଚକୁଳି ପିଠା 5 ବର୍ଷ ହେଲାଣି, ସେ ଚକୁଳି ପିଠାକୁ ନେଇ ମୁଁ ଟିକେ ବ୍ୟସ୍ତରେ ଅଛି, କାରଣ କ୍ୱେଶ୍ଚନ୍ଟା ପଚାରି ଦେଇଛି ସିନା, ଆନ୍ସର୍ଟା ମୋ ପାଖରେ ନାହିଁ। ତ କ୍ଷମା କରିବେ ମୋତେ। ମୁଁ ସିଲାବସ୍ଟାକୁ ପଢ଼ିକି ଆସିଲେ ଚକୁଳି ପିଠାରେ କେତେଟା କ'ଣ, ତାପରେ ମୁଁ ଆଉ କିଛି କହିବାକୁ ଚାହିଁବି। ଧନ୍ୟବାଦ। ସୋ ହେ ଗାଇଜ୍, ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଏହି ଭିଡ଼ିଓରେ ଯେଉଁମାନଙ୍କ କ୍ୟାରେକ୍ଟରକୁ ନିଆଯାଇଛି, ସେମାନଙ୍କୁ ଆମକୁ ଆମେ ନୀଚ ଦେଖିବାକୁ ଚାହୁଁନାହୁଁ। କେବଳ ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ଭିତ୍ତିକ ଥିଲା। ତ ଏଇ ଭିଡ଼ିଓକୁ କେହି କଣ୍ଟ୍ରୋଭର୍ସି ଆଡ଼କୁ ନେବେନି। ଧନ୍ୟବାଦ।